ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଲଦାଖରେ ଚୀନ ଓ ଭାରତୀୟ ସେନାଙ୍କ ମଧ୍ୟରେ ଆହୁରି ସଂଘର୍ଷ ହୋଇପାରେ, ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବେଜିଂ ଦ୍ରୁତ ବେଗରେ ତା'ର ସାମରିକ ଭିତ୍ତିଭୂମି ବୃଦ୍ଧି କରୁଥିବାରୁ ଲଦାଖରେ ଚୀନ ଓ ଭାରତୀୟ ସେନାଙ୍କ ମଧ୍ୟରେ ଆହୁରି ସଂଘର୍ଷ ହୋଇପାରେ ବୋଲି ରଏଟର୍ସ ରିପୋର୍ଟ କରିଛି। ନିକଟ ଅତୀତରେ ସିକ୍ୟୁରିଟି ଇଜ୍ ୟୁଜ୍ ଫର୍ ଟ୍ରେନିଂ ଟୁ ଅନ୍ଫେନ୍ସଡ୍ ଲ୍ୟାଣ୍ଡ ବର୍ଡର ଉପରେ ଆଧାରିତ ପଦସ୍ଥ ପୋଲିସ ଅଧିକାରୀମାନଙ୍କ ବୈଠକରେ ଲଦାଖ ପୋଲିସ ଦାଖଲ କରିଥିବା ଗୋପନୀୟ ଗବେଷଣା କାଗଜପତ୍ରର ତଥ୍ୟାବଳୀ ଉପରେ ଏହି ରିପୋର୍ଟ କରାଯାଇଛି ବୋଲି କୁହାଯାଉଛି। January 20-22 ପର୍ଯ୍ୟନ୍ତ ଚାଲିଥିବା ବୈଠକ ବା ସମ୍ମିଳନୀରେ ଆୟୋଜକ ଥିଲେ ଇଣ୍ଟେଲିଜେନ୍ସ ବ୍ୟୁରୋ ବା IB। ଏଥିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଅମିତ ଶାହା। ଲଦାଖରେ ଦୁଇ ଦେଶ ମଧ୍ୟରେ ଆହୁରି ସଂଘର୍ଷ ଘଟିବ ବୋଲି ସୀମାନ୍ତ ଅଞ୍ଚଳରୁ ସ୍ଥାନୀୟ ପୋଲିସ ସଂଗ୍ରହ କରିଥିବା ଗୁଇନ୍ଦା ତଥ୍ୟାବଳୀ ଏବଂ ବିଗତ ବର୍ଷମାନଙ୍କରେ ଭାରତ ଚୀନ ସାମରିକ ଉତ୍ତେଜନାର ଧାରା ଉପରେ ଆଧାରିତ ଆକଳନରୁ ଆଭାସ ମିଳୁଥିବା ରଏଟର୍ସ ରିପୋର୍ଟ କରିଛି। ସୂଚନାଯୋଗ୍ୟ ଯେ ପୂର୍ବ ଲଦାଖ ସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳର କାରମକୋରମ ଖାଇରୁ ଚୁମୁର ପର୍ଯ୍ୟନ୍ତ ଥିବା ସମୁଦାୟ 65 ପ୍ୟାଟ୍ରୋଲିଂ ପଏଣ୍ଟରୁ 26 ପ୍ୟାଟ୍ରୋଲିଂ ପଏଣ୍ଟରେ ଭାରତୀୟ ସଶସ୍ତ୍ର ବଳର ଉପସ୍ଥିତ ନାହିଁ ବୋଲି ଜଣାପଡ଼ିବାର ଅଳ୍ପ ଦିନ ପରେ ରଏଟର୍ସ ଏହି ରିପୋର୍ଟକୁ ପ୍ରକାଶ କରିଛି। ପୂର୍ବ ଲଦାଖର ସୀମାନ୍ତ ଅଞ୍ଚଳ ଅବସ୍ଥା ସଂକ୍ରାନ୍ତରେ ଗତ ଡିସେମ୍ବର ମାସରେ ମଧ୍ୟ ଭାରତ ଓ ଚୀନ ସଦ୍ୟ ଆଲୋଚନା ଚକ୍ର ଆରମ୍ଭ କରିଛନ୍ତି, କିନ୍ତୁ ଏଥିରେ କିଛି ସଫଳତା ମିଳିଥିବାର ସୂଚନା ଆସିନାହିଁ। ତେବେ ଚୀନ ଏବଂ ଭାରତୀୟ ବିବାଦ ଭିତରେ ପୁଣି ଥରେ ଆଉ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଲଦାଖରେ ଚୀନ ଓ ଭାରତୀୟ ସେନାଙ୍କ ମଧ୍ୟରେ ଆଗାମୀ ଦିନରେ ଆହୁରି ସଂଘର୍ଷ ହୋଇପାରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିହାତି ଭାବରେ ରଖନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।